ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଧାନ କଟିଂ ମେସିନ୍ କେମିତି ଧାନ କଟାଯାଉଛି। ବିଶେଷ ଆମେ ଏବେ ଦେଖୁଛେ ଏଇ ହାର୍ଭେଷ୍ଟିଂ ମେସିନ୍ଟା ଆସି ଆମର ବହୁତ ମାନେ ଭଲ ଆସିକି ଧାନ କାଟୁଛି ବହୁତ ଜଲ୍ଦି ବି, ମତଲବ ମାନେ ଘଣ୍ଟାକୁ ସିଏ 2-3 ଏକରର ଉପରେ କାଟିଦେବ। ତେଣୁ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ହେଇଯାଉଛି ଏଇ ମେସିନ୍ଟି। ଏଇ ମେସିନ୍ଟି ଆସିବା ଦ୍ୱାରା ଯେତିକି ସୁବିଧା ହେଉଛି, ସେତିକି ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି ଲୋକ। ଯେଉଁମାନେ ହାତରେ ଧାନ କାଟୁଥିଲେ, ସେମାନେ ଆଉ ହାତରେ ଧାନ କାଟି ପାରୁନାହାନ୍ତି। ମେସିନ୍ ଆସିବା ଦିନଠୁ ଲୋକଙ୍କ ସୁବିଧା ହେଇଛି ସତ, କିନ୍ତୁ ଯେଉଁ ମଜୁରୀ ଲୋକ ମାନେ ବେକାରୀ ଯେଉଁ ଜିନିଷଟା ରହୁଥିଲା, ସେଇଟା ବଢ଼ିବାରେ ଲାଗିଛି। ମେସିନ୍ ଆସିବା ସେଇଟା ମାନେ ଖରାପ କଥା ନୁହଁ, କିନ୍ତୁ ବେକାରୀ ସୃଷ୍ଟି ହେବା ଏଇଟା ବହୁତ ବଡ଼ ଖରାପ କଥା। ତେଣୁ ଲୋକ ବି ଆମ ସରକାର ଦ୍ୱାରା ବି ବହୁତ ମାନେ ଇଏ ହେଇକି ବି କୋଢ଼ିଆ କହିବାକୁ ଗଲେ ମାନେ ବେକାର ହେଇଯାଉଛନ୍ତି, କିଛି କାମ କରୁନାହାନ୍ତି। ସେଇ ଅନୁସାରେ ଲୋକମାନେ ବି ଆଉ ଚାଷ କରିବା ପାଇଁ ବି ମନ କରୁନାହାନ୍ତି। କିନ୍ତୁ ମୋ ହିସାବରେ ଆଜିକାଲି ଯେତିକି ଡେଭଲପ୍ ହେଲାଣି, ଚାଷ କରିବାଟା ସବୁଠୁ ବହୁତ ସୁବିଧା। ସବୁ ମେସିନାରୀ ହେଇଗଲାଣି, ଲୋକ ଏତିକି ବୁଝୁନାହାନ୍ତି, ଚାଷ କେହି କରୁନାହାନ୍ତି। ତାପରେ ଚାଷୀ ଭାଇମାନଙ୍କୁ ବହୁତ ମାନେ ଏ ବର୍ଷା ଆଉ ଅଦିନିଆ ବର୍ଷା ହଇରାଣ କରୁଛି। ମାନିନିଅ ଏ ବର୍ଷ ଠିକ୍ ଧାନ ବାହାରିଲା ଟାଇମ୍ରେ ବର୍ଷାଟି ହେଲା, ଏ ବର୍ଷ ଭଲ ଅମଳ ହେଇନି, କିନ୍ତୁ ଲୋକମାନେ ଚାଷ ତ ଛାଡ଼ି ପାରିବେନି ନା, କରିବେ। ତେଣୁ ଚାଷୀମାନେ ଭାଇମାନଙ୍କୁ କହୁଛି, କରନ୍ତୁ, ଚାଷ କରନ୍ତୁ। ଆଉ ଆପଣମାନେ ଆମ ଦେଶର ଗୋଟେ ଗୋଟେ ମାନେ ପୁରା ମାନେ ଆମମାନଙ୍କୁ ଆପଣମାନେ ଖାଇବା ଦେଉଛନ୍ତି। ଆଉ ଗୋଟେ କଥା ହେଉଛି ମେସିନ୍ ମେସିନ୍ ଦ୍ୱାରା ଆମେ ସବୁକିଛି ସୁବିଧା ପାଇପାରିବା। ଧନ୍ୟବାଦ।